କମଲ କଲା ବି ପଳେଇ ଆସ କାଲି ଦିଆ ମାମୁଁ ଖେଳୁଛି ଫୋନଟା ଆଣିଲି ଆଉ ଡାକୁଛୁ ବାବୁ ବା ମାମୁଁ ରେ ଖଳା ବ୍ୟାଟିଂ ଏବେ ଯିଏ ବ୍ୟାଟିଂ ରଞ୍ଜନ କଣ ପପୁ ଗିଆ ଖେଳିଯିବା ସେ ଚିନ୍ତା ଲାଗୁଛି ଦେଖିଲି ଗୋଟେ ଦେଖିଲି ସବୁ ପ୍ରାୟ ଗଛ ଖାଇବେ କଣ କରୁ ଫୋନ ଆଣେ ତା ମାଇଁକି ଫୋନ ହୁଏ ତା ମାଇଁକି ଫୋନ କରି ତା ମାଇଁର ଭାଇ ସିଏ ନା ଆଉ ଦେବର ଯେଉଁ ଶଳା ସିଏ ଖେଳୁଛି ବ୍ୟାଟିଂ କରୁ ଜଣା ଜଣା
Kapan lagi serangan lagi?